ଗଲୁ ନାହିଁ ମତେ, ତୁ ମତେ ରାଜାରୁ ଉଠାଇ ନାଇଁ ଗଲୁ ନାହିଁ। ମତ ଯୁକ୍ତ 3 ସ୍ନାତକ ମହାବିଦ୍ୟାଳୟ ବାରିଣିଆ ପଦା ନିକଟରେ ପଡ଼ିଛି ମୃତଦେହ। ମୃତଦେହର ମିଳିଲା ପରିଚୟ, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଧୀନ ମତ ସ୍ନାତକ ମହାବିଦ୍ୟାଳୟ ନିକଟରେ। ସୂଚନା ମୁତାବକ, ଆଜି ସକାଳୁ ମତ ସ୍ନାତକ ମହାବିଦ୍ୟାଳୟ ପଛପଟ ବାରଣାପଦା ନିକଟରେ ଏକ ଅଜଣା ଯୁବକଙ୍କ ଶବ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ନିକଟସ୍ଥ ମତୋ ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମତୋ ଫାଣ୍ଡି ଅଧିକାରୀ ପହଞ୍ଚି ଶବ ନିକଟରୁ ଏକ ମୋବାଇଲ ଜବତ କରିଥିଲେ। ମୋବାଇଲ ପଛପଟେ ଥିବା ଏକ ପରିଚୟ ପତ୍ରରୁ ଶବର ପରିଚୟ ଚିହ୍ନଟ କରିଛି ମତୋ ପୁଲିସ। ମୃତ ଯୁବକ ଜଣକ ହେଉଛନ୍ତି ଉତୁକୁଡ଼ା ପଞ୍ଚାୟତ ଅନ୍ତର୍ଗତ ନଳିତାଗଡ଼ିଆ ଗାଁର ପ୍ରଫୁଲ୍ଲ ବଳଙ୍କ ପୁଅ ଆଲୋକ ବଳ। ସେ 3 ଦିନ ହେବ ନିଖୋଜ ଥିଲେ। ତାଙ୍କୁ କେହି ମାରି ଏଠାରେ ପକାଇ ଦେଇଛି ବୋଲି ପରିବାର ଲୋକ ଏବେ ଅଭିଯୋଗ କରିଛନ୍ତି। ନିଖୋଜ ହେଇଥିଲା ଶୁକ୍ରବାର କତିରୁ। ଶୁକ୍ରବାର ମୁଁ ବିଲକୁ ଆସିଥିଲି, ସିଏ ଥିଲା ଘରେ, ତାର ପଳେଇ ଆସିଥିଲା ଆଉ ଗଲା ନାହିଁ। ମୁଁ ଦୌଡ଼ିକି ବେଳତା ମତୁ ଆସିଥିଲି, ଆଉ ପାଇନି ନାହିଁ, ଗନି। ଏଇଭଳିଆ କଥା ଆଜି କେତେ ଦିନ ହେଇଗଲା। ବହୁତ ଆଡ଼େ ବୁଝିନୁ। ଏଇ ସାଥେ ମୋ ଭାଇ ଗୁଡ଼ା ଜାଗାକୁ ଯାଇଥିଲୁ, ଖାଲି ମଥୁରା ଯିବ। ମୋ ଭାଇ ଯୋଉ କହିଲା, ବାପା ସେ ଡାକିକି ଆଣିକି ମାରିଲା କି କ'ଣ କଲା ଭଗବାନ ଜାଣନ୍ତି। ମୁଁ କାହାର କ୍ଷତି କରି ନାହିଁ। ମୋ ଜୀବନରେ ମୁଁ କାହାକୁ ମାରି ନାହିଁ କି କାହାକୁ ପଦେ କହି ନାହିଁ। ବାବା, କଣ କରିବି ବାବା ମୁଁ? ଆଉ ବାବା, ମୁଁ ସେଇଟା ଭୁକ୍ତଭୋଗୀ ନୁହଁ କାହାରି ନୁହଁ ବାବା। ମୁଁ ସନ୍ଦେହ କାହାକୁ କରିବି, କାହାକୁ କହିବି ମୁଁ ବାବା, କହିପାରୁ ନାହିଁ। ଅନ୍ୟପଟେ ଯୁବକଙ୍କ ମୁହଁ ଓ ଦେହରେ କ୍ଷତ ସ୍ଥାନ ରହିଛି। ତା ସହିତ ଶରୀରର କିଛି ସ୍ଥାନରେ ଏସିଡ୍ ପକାଯାଇଥିବା ଅନୁମାନ କରାଯାଉଛି। ତେବେ କିଏ କ'ଣ ପାଇଁ ହତ୍ୟା କରିଛି, ଏବେ କାରଣ ଖୋଜୁଛି ଚାନ୍ଦବାଲି ପୁଲିସ। ଭଦ୍ରକ ଥିଲି ମୁଁ। ଖବର ପାଇଲା ପରେ ଏଠି ପହଞ୍ଚିଲି। ମୁଁ ଯାହା ଦେଖିଲି ସିଚୁଏସନ୍ ସେଠିକାର, ମାନେ ଆଣ୍ଠିଏ ଆଣ୍ଠିଏ କାଦୁଅ ପାଣି ବି। ସେଠି ଗଲା ଭଳି ପରିସ୍ଥିତିର ଲୋକ ସେଠିକି ଗଲା ଭଳି ପରିସ୍ଥିତିରେ ନାହିଁ ସେ ଯେଉଁ ଜାଗା। ଇଏ ହେଉଛି ମୋ ଗାଁର କାହାଣୀ। ମୁଁ ହେଉଛି ଜିଲ୍ଲା ପ୍ରେସିଡେଣ୍ଟ, ଭଦ୍ରକ କୃଷକ ମୋର୍ଚ୍ଚାର ଜିଲ୍ଲା ପ୍ରେସିଡେଣ୍ଟ। ଇଏ ହେଉଛି ମୋ ଗାଁର ଘଟଣା, ନଳିତା ଗଡ଼ିଆ, ମୋ ଗାଁର ଘଟଣା। ଇଏ ହେଉଛନ୍ତି ମୋର ଭାଇ। ଭାଇ ଆଗେ ଆମେ ରାଉଳ, ସିଏ ବଳ, ଆମେ ଗୋଟିଏ ଗାଁର ଭାଇ ହିସାବରେ ସେ ମୋର। ଆତ୍ମହତ୍ୟା ତ କୋଶ୍ଚେନ୍ ହିଁ ଉଠୁନି, କାରଣ ସେ ଗୋଟେ ଏଭଳି ପିଲାଟି। ମୁଁ ଯେତେ ଛୋଟ, ମୁଁ ତା ସହିତ, ସେମାନଙ୍କ ସହିତ ଆକ୍ୱେଣ୍ଟେଡ଼, ସେମାନଙ୍କ ସହିତ ପ୍ରତ୍ୟେକ କ୍ଷେତ୍ର ମୁଁ ମିଶି ଆସିଛି, ମୁଁ ଜାଣିଛି। ଆତ୍ମହତ୍ୟା ନୁହେଁ, ଗୋଟେ ଭଲ ସୁନ୍ଦର ପିଲାଟି ସେ। ନା ତାର କୌଣସି ବ୍ୟାକଗ୍ରାଉଣ୍ଡ ଏମିତି ଖରାପ ବା କିଛି ସେମିତି କିଛି ନାହିଁ। ମୋର କିନ୍ତୁ ଏତିକି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଆପଣ ମିଡ଼ିଆ ମାଧ୍ୟମରେ ବି ମୁଁ କହୁଛି, ଆପଣମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ, ଆପଣ ପୋଲିସ ପ୍ରଶାସନକୁ ବି କହୁଛି। କାରଣ ମୁଁ ଯାହା ଦେଖିଲିଣି, ଏ ଗୋଟିଏ କାହାଣୀ ନୁହେଁ, ୟା ପରେ ଆଉ ଗୋଟେ ନେକ୍ସଟ କାହାଣୀ ଆପଣଙ୍କୁ କହୁଛି, ଆଜିକାର ଘଟଣା। ତେଣୁ ଯଦି କୌଣସି ଗୋଟେ ଏଭଳି ଅପ୍ରୀତିକର ଘଟଣା ଘଟୁଛି, 3 ଦିନ ବିତିଗଲାଣି, ତ ଏଠି ପୋଲିସ ପ୍ରଶାସନ କରୁଛି କ'ଣ? ତାହେଲେ ମତ ଫାଣ୍ଡି ଏଠି କରୁଛି କ'ଣ? ଆମ ପାଖରେ ଫାଣ୍ଡି, ଆମ ଏରିଆର ଫାଣ୍ଡି। ଏ ଘଟଣା ହେଉଛି ମାନେ 500 କି 1 କିଲୋମିଟର ଭିତରେ ଘଟଣା। ଟିକେ ଅନୁଭବ କଲୁ, ଚାନ୍ଦବାଲିର ଅପରାଧର ସୀମା ଧୀରେ ଧୀରେ ବଢ଼ିବାକୁ ଚାଲିଲାଣି, ବଢ଼ିବାକୁ ଲାଗିଲାଣି। ରିଏଲି ଯେଉଁଟା ହୁଏତ ମୁଁ କେଉଁ ଦଳର ଥାଏ, କ'ଣ ଥାଏ, ସିଏ ଅଲଗା କଥା। କିନ୍ତୁ ରିଏଲି ଜିନିଷ ଦେଖିବାକୁ ଗଲେ ଯେ କିଛି ନା କିଛି ଗୋଟେ ଅପରାଧର ବାତାବରଣ ଏଠି ଖେଳି ଚାଲିଲାଣି ଧୀରେ ଧୀରେ ଆଗକୁ। ତେଣୁ ମୋର ରିକ୍ୱେଷ୍ଟ ରହିବ, ଇଏ ଯେଉଁ ସିଚୁଏସନ୍, ଇଏ ଯେଉଁ ଘଟଣା ଘଟିଲା, ମୁଁ ଏସ୍ପିଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ଏ ମୋ ଗାଁ, ଆଜ୍ ଏ ମୋ ନିର୍ବାଚନ ମଣ୍ଡଳୀରେ ଏଇଭଳି ଯେଉଁ ଘଟଣା ଘଟୁଛି, ମୋର ରିକ୍ୱେଷ୍ଟ ରହିବ ତାଙ୍କୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ସେମାନେ ବି ଚଲେଇଛନ୍ତି, ତାଙ୍କ କାମ ବର୍ତ୍ତମାନ ଚଲେଇଛନ୍ତି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆକୁ ଗୋଟେ ଭଲ ଭାବେ ଯାଞ୍ଚ କରାଯାଉ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।